ଆଜି ସକାଳୁ ସକାଳୁ ବାପା ରୋହି ମାଛ ଆଣିଥିଲେ ସମସ୍ତଙ୍କ ପାଇଁ ଆଉ ମୋ ପାଇଁ ଫୁଲକୋବି ଆଣିଥିଲେ କାହିଁକି ନା ମୁଁ ଆଇଁଷ ଖାଉନି ମାଘ ମାସ ପାଇଁ। ମା କଣ କଲେ ନା ମାଛ ଗୁଡାକୁ ଧୋଇ ଧାଇ ଦେଲେ ଧୋଇ ଧାଇ ଦେଇକି ନେଇଗଲେ ଚୁଲିକୁ ଭାଜିବା ପାଇଁକି। କାହିଁକି ନା ମାଛ ଭଜା ହେଲେ ପ୍ରଥମେ ପଖାଳଟା ଖିଆ ହବ ସମସ୍ତେ ପଖାଳ ଖାଇବେ। ମା କଣ କଲେ ନା ମାଛକୁ ପିଆଜ ଧନିଆ ପତ୍ର କଞ୍ଚା ଲଙ୍କା ଆଉ ଟମାଟୋ ପକେଇକି ଭଲିକି ଭାଜିଦେଲେ। ମା ଆଉ ଇଏ ପଖାଳ ଖାଇ ବସି ପଡିଲେ। ଏମାନେ ପଖାଳ ଖାଇକି ଉଠିଲା ବେଳକୁ ଏଣେ ମୁଁ ଆଉ ଅଲଗା ରୋଷେଇବାସ ବସେଇ ଦେଇଥିଲି। ମୁଁ ପ୍ରାୟତଃ ମାଛ ତରକାରୀ ପ୍ରଥମେ ଗରମ ମସଲାକୁ କଷିଦିଏ ତାପରେ ସୋରିଷ ମସଲା ବାଟିକି ରଖିଥାଏ। ଫୁଟିଲା ବେଳକୁ ଆଡ୍ କରିଦିଏ। ଆଜି କିନ୍ତୁ ଗରମ ମସଲା ପକେଇ ନଥିଲି ଆଜି ଖାଲି ସୋରିଷ ମସଲାରେ କରିଥିଲି। ସୋରିଷ ମସଲାଟା ଯେହେତୁ ବେଶୀ କଷା ହବନି ତାକୁ ଅଳ୍ପ କଷିକି ତାପରେ ପାଣି ଦେଇ ଦେଇକି ନେଇଯାଇଥିଲି ଚୁଲିକୁ ବସେଇବା ପାଇଁ। ଯେମିତି ହେଇଗଲା ତରକାରୀଟା ସେଥିରେ ଧନିଆ ପତ୍ର ପକେଇକି ଓହ୍ଲେଇ ଦେଇଥିଲି। ତାପରେ ପଳେଇ ଆସିଥିଲି କଲରା ଶାଗ କରିବା ପାଇଁକି। କଲରା ଶାଗରେ ଆଳୁ ଆଉ ବାଇଗଣ ପକେଇକି କଲରା ଶାଗକୁ କରିଦେଇଥିଲି। ମୁଁ ତ ପିତା ଖାଏନି ଆଉ ବାକି ସମସ୍ତେ ଖାଇବେ ସେଥିପାଇଁ ଅଳ୍ପ କରିଥିଲି। ମୁଁ ଯେହେତୁ ନନଭେଜ ଖାଉନି ମୁଁ ମୋର ଅଲଗା ଖାଇଲି। ଆଉ ବାକି ସମସ୍ତଙ୍କୁ ଏକାଠି ଦେଇ ଦେଇଥିଲି ଖାଇବା ପାଇଁ। ଖାଇ ପିଇ ଦେଇ କାମ ଛିଡେଇକି ଟିକେ ରେଷ୍ଟ ନେଇ ସାରିଲା ପରେ ଉଠିକି ସନ୍ଧ୍ୟା ଧୂପ ଦେବା ଆରମ୍ଭ କରିଥିଲି। ସନ୍ଧ୍ୟା ଧୂପ ଦେଇ ସାରିଲା ପରେ ବାପାଙ୍କୁ କହିଥିଲି କି ବାପା ଆଜି ଟିକେ ବଜାର ଯାଉଛି ଟିକେ ଗୁପଚୁପ୍ ଆଣିବ ତ। ବାପା କିନ୍ତୁ ଦେଖିଲା ବେଳକୁ ଗୁପଚୁପ୍ ସହ ଆହୁରି ଆଣିଥିଲେ ଚପ୍ ବି ଆଣିଥିଲେ। ମୁଁ ତ ଗୁପଚୁପ୍ ଖାଇଲି ଆଉ ବାକି ସମସ୍ତେ ଚପ୍ ଖାଇଲେ। କାହାକୁ କାହାକୁ ଗୁପଚୁପ୍ ପସନ୍ଦ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍। ବାଏ ବାଏ।